हेलो हाय नमस्कार जय जगन्नाथ स्वागत करुच्ची आउ गोटे नुआ सकाळ नुआ वीडियो सहित मो चैनल बहुल गुरु ब्लॉग यूट्यूब चैनल को। तो आज है बुधवार सकाळ 9:45 आज 9टा उठी बहुत जल्दी उठी पड़ी। आज प्रोग्राम तो ऑफिस काम तो बहुत एज अच्छी कौन करे किसी ठीक है काम बहुत अच्छी मास शेष क्लोजिंग बर्तमान कार्यक्रम कौन आम दीप भाई आसते दीप भाई रूम में नहांती से बोधे सका उठिक मार्केटिंग करके बोधे रोषे काम आरंभ करदे। तो ये देखिए से कौन रोषे कर कौन नहीं चलते तल को जा देखिए से कौन करुँच जमीक मुझे कहती कि रोषे काम आरंभ होगा बर्तमान देखिए कौन रोषे हो कौन रोषे हो कौन माछ भजा हो इे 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 এটা কোন হচ্ছে এটা বন্ধাকোবি ঘাଣ୍ଟ হবো মাছ মুন্ড পড়িকি। আচ্ছা বন্ধাকোবি আলু বাইগণ বিলাতি কଖାରୁ আচ্ছা এটা ହେଲା ବ୍ୟାଚଲରଙ୍କ ରୋଷେଇ। ଆଚ୍ଛା ଅସ୍ତ୍ର ବେଶୀ ନଥିବାରୁ ସର୍ଟକଟ୍ରେ ଆମର ରୋଷେଇ ଆଜି କ'ଣ ଆଇଟମ୍ ହେବ? ଅଫିସ୍ ଟାଇମ୍ ବି ହେଇଗଲାଣି ଆମକୁ 10ଟା ଭିତରେ ଉଠେଇ ସାରିବା। ଆଜି କ'ଣ ଆଇଟମ୍? ଆଜି ମାଛ ବେସର ଆଉ ଘାଣ୍ଟ ହେବ ଗୋଟେ ମାଛ ମୁଣ୍ଡ ଘାଣ୍ଟ ହେବ ତା ସାଙ୍ଗରେ ଟିକେ ସାଲାଡ଼ ହେବ ଭଜା ଭଜି ଗୋଟେ ଆଇଟମ୍ କରିକି ଭାବିଛି। ଟାଇମ୍ ତ ଟିକେ ଦେଖିବେ ଚେଷ୍ଟା ଚଲେଇଛି ଏଇଟା ବବୁର କାମ ବଟ୍ ଆଜି ବାବା ଆମର ବ୍ୟସ୍ତ ଅଛନ୍ତି ସେଥିପାଇଁ ନିଜେ କରିଦେଉଛି। ଆମେ ଜାଣିଛନ୍ତି ମୟୂରଭଞ୍ଜିଆ ପିଲା କେମିତିକା ରୋଷେଇ ଆଉ ମଟନ୍ର ସ୍ପେଶାଲିଷ୍ଟ ବଟ୍ ମାଛରେ ବି ଟିକେ ଟିକେ ହେଇ ଆସିଛି ଏବେ କଟକର ରହିଛି ଏଇଆ ମାଛ ଭଜା ଅଲରେଡ଼ି ସରିଲାଣି। ମାଛ ଭଜା ଆଳୁ ଲମ୍ବା ଲମ୍ବା ଆଳୁ କାଟିକି ଭାଜିଛି ତା ସାଙ୍ଗରେ ବର୍ତ୍ତମାନ ଏଠି ପରିବା ବି କଟା ସରିଲାଣି ଆଳୁ ବାଇଗଣ ବିଲାତି ବିନ୍ସ କଖାରୁ ସବୁ କଟା ହେଇଛି। ଏବେ ଗୋଟେ ଟମାଟୋ ଗୋଟେ କାଢ଼ିବା ସକାଳୁ ସକାଳୁ ମାର୍କେଟିଂ ହେଇଯାଇଛି ଏବେ ଆସିଗଲେ ମାଛ ବି ହେଇଗଲାଣି ଆମର এটা লাস্ট ଦି ପିସ୍ ପଡ଼ିଛି ମାଛ ଭଜା ହେଇଗଲାଣି ଏଇଟା ଭଜା ହେଇକି ଥୁଆ ହେଇଛି ଦୁଇ ଜଣ ଖାଇବେ ସେଥିପାଇଁ ସେକାର ଭାତ ବସିଛି ଆଉ ଆଗକୁ କହିବେ ଦୁଇ ଜଣ ଖାଇବୁ ଭାତ ଅଧା ହେଇଗଲାଣି ସିଝିଗଲାଣି ଚା ସକାଳୁ ପିଆ ସରିଯାଇଛି ଆଉ ଥରେ ବର୍ତ୍ତମାନ ଗୋଟା ହେଇଛି ଘାଣ୍ଟ ହଁ କୁହନ୍ତୁ ଏଠି ଅଦା ଇଞ୍ଚି ଆଉ ରସୁଣ 10-12 କୋଲା ନେଇ ତାକୁ ଆମେ ଛେଚିକି ମସଲା ପାଇଁ ପ୍ରସ୍ତୁତ କରିବି। ବର୍ତ୍ତମାନ କଡ଼େଇ ପଡ଼ି ତେଲ ଗରମ ହେଇଗଲା ପରେ ଆମେ ପ୍ରଥମେ ଜିରା ଶୁଖିଲା ଲଙ୍କା ଟିକେ ପକାଇଦେବା ତାପରେ ପିଆଜ କାଟି ରଖିଥିବା ପିଆଜ ପକାଇବି ତାରିଖରେ ଆମେ ଗ୍ରୀନ୍ ମଟର ଛଡ଼େଇ ନେବୁ ଘାଣ୍ଟ ପାଇଁ ଗ୍ରୀନ୍ ମଟର ଛଡ଼େଇ ନେବୁ ଆମର ବ୍ୟାଚଲର ଷ୍ଟାଇଲ୍ ଫଟାଫଟ ରୋଷେଇ କରୁ ଆମେ ଆମର ଲେଟ୍ ହୁଏ ସେମିତିରେ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ଆମକୁ କହିବେ ଆମେ ତ ଫାଷ୍ଟ ମୋ ରୋଷେଇ ଏ ଭିଡ଼ିଓରେ ଆସୁଛି ସମସ୍ତେ କହନ୍ତି ମୁଁ ଭଲ ରୋଷେଇ କରେ ବୋଲି କିନ୍ତୁ ସ୍ପେଶାଲିଷ୍ଟ ହେଲା ମଟନ୍ର ଏସବୁ ଆଇଟମ୍ର ଟେଷ୍ଟ ନୁହେଁ ତଥାପି ତାର ଚେଷ୍ଟା କରୁଛି ଭଲ କରିବା ପାଇଁ। ଏବେ କ'ଣ ପଡ଼ିବ? ଅଦା ରସୁଣ ଛେଚା ଛେଚି ରଖିବା ଦରକାର ଆମର ତ ଗ୍ରାଇଣ୍ଡର ନାହିଁ ଗ୍ରାଇଣ୍ଡର ଅଛି ହେଲେ ଖରାପ ହେଇଯାଇଛି ପକାଇ ଦେଇକି ଛେଚା ମସଲା ଯେମିତି ମସଲାକୁ କଷିବେ ସେମିତି ଟେଷ୍ଟ ପାଇବେ ଆମର ସେମିତି ମସଲା ବି ପଡ଼େ ଆପଣ ଦେଖିବେ ସେଥିପାଇଁ ଆମେ ଅଳ୍ପ ମସଲା ରୋଷେଇ କରୁ ଯାହାକି ଦେହ ପାଇଁ ଭଲ।
ଖାଇବା ଦେଖନ୍ତୁ ଖାଇବା ଯେତେ ଆପଣ ଜଗିକି ଖାଇବେ ଦେହ ସବୁଦିନ ପାଇଁ ଠିକ୍ ରହିବ। ଅଧିକା ତେଲ ମସଲା ଖାଇଲା ମାନେ ଆପଣଙ୍କ ଦେହ ହିଁ ବହୁତ ଜଲ୍ଦି ଖରାପ ହେବାର ସମ୍ଭାବନା ଅଛି। ଆପଣ ଯେତେବେଳେ ତେଲ ମସଲା ଚଲାଉଥିବେ କାରଣ ତା'ର ପେଷ୍ଟ ପଡ଼ିକି ଟେଷ୍ଟ ଲାଗିଯିବ କଢ଼େଇରେ ଆଉ ପୁରା ଗନ୍ଧ ହେବ। ତେଣୁ ସବୁବେଳେ ଚଲାଉଥିବେ ଟିକେ ହାଲକା ହାଲକା ଲାଗିବ ଆପଣ ଦେହ ପିତା ଲାଗିବ। ଏଇଟା କ'ଣ ପଡ଼ିବ? ଯେମିତି କହିଥିଲି ଆମର ଦେଶୀ ମସଲା କିଛି ୟୁଜ୍ ନାହିଁ, ଖାଲି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ହିଁ ପାଉଡ଼ର ମସଲା ଭିତରେ ଆଉ କିଛି ନାହିଁ। ହଳଦୀ ଗୁଣ୍ଡ ପକାଇଦେବେ ଟିକେ, ଯେମିତି ଛୁଆମାନେ ରାଗ ଖାଇପାରିବେ ସେଇ ହିସାବରେ ଆପଣଙ୍କ ରାଗ ପକାଇବେ। ଖାଲି ଆମେ ଜଷ୍ଟ ଅଳ୍ପ ଟିକେ ଲଙ୍କା ରାଗ ପକାଇବୁ ପାଉଡ଼ର, ଆଉ କିଛି ମସଲା ଦେବାର ନାହିଁ। ଅଳ୍ପ ଟିକେ ପାଣି ଦେଇଦେବୁ ଯାହାଫଳରେ ମସଲା ଶୁଖିଲା ଶୁଖିଲା ଲାଗିଯିବ। ପାଣି ରଖିଥିବା ଟମାଟୋକୁ ବର୍ତ୍ତମାନ କାଟିଦେବେ। ଟମାଟୋଟାକୁ କାଟିଦେବେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲେ ଭଲ, ମସଲାଟା ଚାରିଆଡ଼େ ଖାଇବ। ଲୁଣ ପକାଇଦେଲେ ସ୍ୱାଦ ଅନୁସାରେ। ମୁଁ ପରିବା ଦେଖିକି ଜାଣିନି କେତେ ଲୁଣ ହେଲେ କେତେ ଲଙ୍କା ହେଲେ ହେଇଛି। ମୁଁ ଆଗୁଆ ପକାଇଦିଏ ଲୁଣ, କାରଣ ଲୋକ ଜିନିଷ ଉପରେ ସମସ୍ତେ ଲୁଣ ପକାଏ। ଆମର ଜିନିଷ ଧରିକି ଅଭ୍ୟାସ ହେଇଛି କହିକି ଲୁଣ ପକାଇଲେ ହେଇଯିବ। ମସଲା ଗୋଟେ କଷା ହେଇସାରିଲାଣି। ମୁଁ ଯେଉଁ ଭେଜିଟେବୁଲ୍ କାଟିକି ରଖିଛି ଅଛି କଖାରୁ, ବିନ୍ସ, ବାଇଗଣ, ଆଳୁ ଆଉ ତାକୁ ଆମେ ଆଗେ ପକାଇ ଦେବୁ। ପରିବା ସବୁ ପଡ଼ିଗଲା। ଗୋଟେ ପାଣି ଦେବା ପଡ଼ିବନି ଜିନିଷରେ। ଏଠି ବନ୍ଧାକୋବି କାଟି ରଖିଛି, ବନ୍ଧାକୋବି ମାନେ ପକାଇ ନେବୁ। ବନ୍ଧାକୋବି କାଟିକି ରଖିଛି ତାକୁ ପକାଇ ଦେବୁ। ବନ୍ଧାକୋବି ପଡ଼ିଗଲା। আমি ଟମାଟୋଟା ରଖିକି ଟମାଟୋ ପକାଇଦେବୁ। ଟମାଟୋ ପକାଇଦେଲି ଗୋଟେ ଟମାଟୋ। ତାକୁ ମିଶାଇ ନେବୁ ଭଲସେ ମସଲା ସାଙ୍ଗରେ। ମିଶାଇଦେଲି ତ ଜାଣିଦେଲି ପାଣି ଦେବେନି କେବେବି। ଆପଣ ଭାବୁଥିବେ ଶୁଖିଲା ଅଛି ଆମେ ଲଗେଇଦେବୁ ସିଝିବନି ପାଣି ଦେବୁ, ପାଣି ଜମା ଦେବେନି। କୋବିରୁ ପାଣି ଆଉ ତାକୁ ଭେଜିଟେବୁଲ୍ ପାଣି ବି ଛାଡ଼ିବ, ସେଇଥିରେ ହିଁ ଏଇଟା ଆପଣଙ୍କର ସିଝିଯିବ। ଇଏ ବେଶୀ ପରିଶ୍ରମ କାମ ନୁହେଁ, କିନ୍ତୁ ଦେହ ପାଇଁ ଭଲ ଆଉ ପାଟିକୁ ବି ସ୍ୱାଦ। ଦେଖନ୍ତୁ already ଆମେ ମିଶାଇ ସାରିଲୁ। ମିଶାଇ ସାରି ତାକୁ ଆମେ ଢାଙ୍କିଦେବୁ। ଟିକେ ଢାଙ୍କିଦେଲେ ହେବ। ଢାଙ୍କିଦେଲେ ଗୋଟେ ହାତ ଧୋଇକିନା ଆମେ ପାଣି ଗରମ କରିକି ପିଇବୁ। ଚାହା ହିସାବରେ ମରିଯିବ ବଦମ। ଦେଖନ୍ତୁ ଏବେ ଖୋଲିଦେବେ, ଯେମିତି ପାଣି ଦେଇନଥିଲି କିନ୍ତୁ ସାରା ସିଝି ଆସୁଛି, ପାଣି ଯେମିତି ଛାଡ଼ିକି ଦେଖନ୍ତୁ। ସେଥିପାଇଁ ପାଣି ଦେବା ପାଇଁ ମନା କରୁଛି। ଦେଖନ୍ତୁ ପାଣି ଏଠି କେମିତି ଗପ ପାଣି ଫୁଟିଯିବ। ଆମେ ଆଉ ଚଲେଇ ନେବା ତାକୁ କଲର କଲର ତଳ ଉପର ଭାଗ ସିଝିଗଲା। କଲର ବି ଦେଖନ୍ତୁ ଆସ୍ତେ ଆସ୍ତେ ଭଲ ଚେଞ୍ଜ ହେଇ ଆସୁଛି। ସିଝିଗଲେ ପୁରା ବଢ଼ିଆ କଲର ଆସିଯିବ। ଯେମିତି ସିଝେଇବେ ତାହେଲେ ଆମେ ଅଧା ସିଝି ହେଲାଣି। ଗ୍ରୀନ୍ ମଟରଟା ପକାଇଦେବା। ଗ୍ରୀନ୍ ମଟର ପକାଇଦେଲି। ପକାଇଦେଲା ପରେ ଲୁଣଟା ଭଲ ତା ଭିତରେ ଯିବ, ଯାହାଫଳରେ ସ୍ୱାଦ ଭଲ ବାହାରିବ। ଚାଲିଛି ଏବେ ଛାଡ଼ିଦେବା ତାକୁ ମିନିମମ୍ 10 ରୁ 15 ମିନିଟ୍ ରଖିଦେବା। ଭଲ ପୁରା ସିଝିଯିବ।
ତାପରେ ତାକୁ ଆମେ ଘୋଡ଼େଇକିନା ରଖିଦେବୁ। ଆଳୁ ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଯେଉଁ ଭାଙ୍ଗି ରଖିଥିବା ମାଛ ମୁଣ୍ଡକୁ ଭାଙ୍ଗି ଦେଇଛୁ ଛୋଟ ଛୋଟ କିନା, ତାକୁ ଏବେ ଆମେ ପକାଇଦେବୁ। କାହିଁକିନା ତାକୁ ପକାଇକି ଯଦି 5 ମିନିଟ୍ ଫୁଟାଇବୁ ତା ଯେଉଁ ମାଛର ସ୍ମେଲ୍ଟା ଯେଉଁ ଟେଷ୍ଟଟା ଭଲ କିନା ପରିବା ଭିତରେ ପଶିଯିବ। ତାକୁ ଭଲ ଭାବରେ ମିଶାଇ ନେବୁ। ଦେଖନ୍ତୁ ସମସ୍ତେ ଡାଲି ବୁଟ ଡାଲି ପକାଇକି କରନ୍ତି, ବଟ୍ ଆମ ପାଖରେ ବୁଟ ଡାଲି ନାହିଁ, ଯେହେତୁ ବ୍ୟାଚଲର ଥିଲା, ତେଣୁ ଆମେ ତାକୁ ଏମିତି ହିଁ କରିଛୁ। ଭଲ ଲାଗିବ, ଟେଷ୍ଟ କିଛି ଫରକ ରହିବନି। ସେ ଲୋକ ଗୋଟେ ବୁଟ ଡାଲି ପକାଇଦେଲେ ଆଉ ଯେଉଁ ଟେଷ୍ଟ ବାହାରିବ, ହଁ ଟେଷ୍ଟ ବାହାରିବ, କିନ୍ତୁ ଆମେ ଯେଉଁ ଟାଇପ୍ର କରିଛୁ ଏଇଟା ବି ଦେହ ପାଇଁ ବହୁତ ଭଲ ଲାଗିବ, ପାଟିକୁ ବହୁତ ସ୍ୱାଦ। ବାକି ଆପଣ ଲାଷ୍ଟ ପ୍ରୋସେସ୍ ଆମେ ଧନିଆ ପତ୍ର ଦେବୁ, ବୁଲେଇଦେବୁ, ଆଉ କିଛି ମସଲା ଦେବୁ। ଏତିକି ଆପଣ ଯେତିକି ଦେଖିଲେ ଏତିକି ମସଲା ଆମର ସବୁ। ଏହାପରେ ଆମର ପୁଣି ଆଉ ଗୋଟେ ରହିବ ମାଛ ବେସର। ନେକ୍ସଟ ଭିଡ଼ିଓ କରିବି ମାଛ ବେସର। ଏବେ ଆମେ କଢ଼େଇରୁ କାଢ଼ି ନେଲୁ। କାଢ଼ିକି ଲାଷ୍ଟ ପ୍ରୋସେସ୍ ହେଲା ଧନିଆ ପତ୍ର ଟିକେ ପକାଇଦେବେ ଫ୍ଲେଭର ଭଲ ପାଇଁ। ଧନିଆ ପତ୍ର ପକାଇଦେଲୁ। ଏବେ ଧନିଆ ପତ୍ର ପକାଇ ସାରିଲା ପରେ ଫାଇନାଲ ଦେଖନ୍ତୁ ଘାଟ ପ୍ରସ୍ତୁତ ରେଡ଼ି। ଆଉ ସାଙ୍ଗମାନେ ସକାଳର ରୋଷେଇ ଆଉ ଦିନର ତା ପରର କାମ ସରିଲା ପରେ ବର୍ତ୍ତମାନ ସମୟ ହେଲା 2:20। ଏବେ ଟାଇମ୍ ହେଲା ପେଟ ପୂଜା। ତ ଦୀପୁ ଭାଇ ଆମର ସକାଳେ ଯେଉଁ ରୋଷେଇ କରିଥିଲେ ଆଉ ଗୋଟେ ଆଇଟମ୍ କରିଥିଲେ ଯେଉଁଟାକି ମୁଁ ଭିଡ଼ିଓ କରିପାରିନି, ତ ସେଇଟା ବର୍ତ୍ତମାନ ଖାଇଲା ଆପଣଙ୍କୁ ଦେଖେଇବି। ଯେମିତି ମୁଁ କହିଥିଲି ଆମ ଦୀପୁ ଭାଇ ଆଉ ଗୋଟେ ଆଇଟମ୍ କରିଛନ୍ତି, ଏଇ ଆଇଟମ୍ଟା ଏଇଟା କ'ଣ ଟିକେ କହିଦେଲ? ମାଛ ବେସର। ମାଛ ବେସର ଗୋଟେ ପିସ୍ କାଟିକି ଦେଖେଇ ଦେଇଛନ୍ତି ମାନଙ୍କୁ। ସବୁ ତ ନେଇ ଆସିଛୁ, ପିସ୍ ଆମେ ଦେଖେଇବୁ ଏବେ। ଦେଖ ଇଏ ହେଲା ଗୋଟେ ପିସ୍। ଏଇଟା ହେଲା ମାଛ ବେସର, ଯେଉଁଟାକି ଭିଡ଼ିଓ ହେଇପାରିନଥିଲା, ଆମ ଦୀପ ଭାଇ କରିଥିଲେ। ତା ସାଙ୍ଗରେ ଯେଉଁ ଘାଣ୍ଟ ପ୍ରିପେୟାର ହେଇଥିଲା, ଏଇଟା ହେଉଛି ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ ଟାଇପ୍ ରହିଛି। ଏଠି ନଣ୍ଡା ମୁଣ୍ଡିଆ ଚଇନି ବଇଛନ୍ତି, ସବୁଥିରେ ଅଛନ୍ତି, କୋଉଥିରେ ନାହାନ୍ତି। ଏଇଟା ଆପଣ ପୂର୍ବ ଦେଖିଥିବେ ପୂର୍ବ ଭିଡ଼ିଓରେ ଶାଗ ଭଜା ସ୍ପେଶାଲିଟି ଦେଖିଥିବେ। ଆଉ ବର୍ତ୍ତମାନ ଆମେ କ'ଣ ଖାଇବା? ଏବେ ଭାତ ଖାଇବୁ, 3 ଜଣ ବସିଛୁ। ହଁ, ଆଉ ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ କ'ଣ? ଦେଖିବା କ'ଣ କରିବା ଆଉ। ସ୍ୱାଦ ଆମେ ଟେଷ୍ଟ ହଁ, ଗୋଟେ ଖାଉ ଟିକେ ଦେଖିବା। ଟେଷ୍ଟ କରିକି କହିଲ, ଟେଷ୍ଟ କରିକି ରୋଷେଇଆ ମୁଁ ଯେହେତୁ ମୁଁ ତ କହିବି ନିଜେ ଭଲ ହେଇଥିଲା। ଭଲ ହେଇଛି। କେମିତି କେତେ ମାର୍କ ଦେବୁ? 10ରୁ ଆପଣ କେତେ ମାର୍କ ଦେବେ? 10ରୁ 10। ହଉ ହେଲା, ଥ୍ୟାଙ୍କ ୟୁ। ମୋ ରୋଷେଇକୁ ପ୍ରଶଂସା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଆପଣମାନେ এই ଭିଡ଼ିଓଟାକୁ ସେୟାର ଲାଇକ୍ ଯଥାଶୀଘ୍ର କରିବେ। ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆଗକୁ କରିବୁ। ବାସ୍, ଆହୁରି ଭଲ। ଆମେ ଶୁକ୍ରବାର ଦିନ ଗୋଟେ ସ୍ପେଶାଲ ଚିକେନ କରି ଆପଣଙ୍କୁ ଦେଖେଇବି, ଦେଖିଲେ ଶିଖିବେ। ଆଉ ଚିକେନ କରି ଦେଖିବା ପାଇଁ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ ବର୍ତ୍ତମାନ ଆଉ କିଛି କହିହେବନି, ଚାଲନ୍ତୁ ଖାଇବା। ମତେ ଦେଖା ଦିଆ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ଯେବେ ସୁରୁଜ ଶୋଇଯାଏ ମସିଣା ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜଗି ରହେ ତାରାଟେ ହେଇ, ନିଜ ସାଥେ ହିଁ ତାର ଭାରି ଲଢ଼େଇ। ମତେ ଦେଖା ଦିଆ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ। ସାଙ୍ଗମାନେ ଆପଣ ମଧ୍ୟ ଜାଣିଥିବେ ଏଇ ଗୀତଟି କେଉଁ ଫିଲ୍ମର। ଏବେ ରିସେଣ୍ଟଲି ରିଲିଜ୍ ହେଇଥିବା ଓଡ଼ିଆ ଫିଲ୍ମ ଦମନ,
ଦମନ ଫିଲ୍ମର ଏ ଗୀତଟି। ଏଇ ଫିଲ୍ମର ସବୁ ଗୀତ ଅପେକ୍ଷା ମୋତେ ଏଇ ଗୀତଟି ବହୁତ ବଢ଼ିଆ ଲାଗେ। ଆଉ ଗୀତଟାକୁ ଲେଖିଛନ୍ତି ଜେପି ଭାଇ, ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ ଭାଇ, ଆଉ ଗୀତଟିକୁ ଗାଇଛନ୍ତି ଆମ ସମସ୍ତଙ୍କର ଫେଭରାଇଟ୍ ବାବୁସାନ ଭାଇ। ବହୁତ ବଢ଼ିଆ। ଆପଣ କ'ଣ କହିବି ସେ ଗୀତ ବିଷୟରେ, ଯେତେ ବି କହିଲେ କ'ଣ କମ୍ ହେବ। ଆଉ ଗୋଟେ ଅଫସୋସ ରହିଗଲା, ଦମନ ଫିଲ୍ମ ମୁଁ ଦେଖିପାରିଲିନି। ଆଉ ଯେହେତୁ କାମ ଟିକେ ବହୁତ ପ୍ରେସର ରହୁଛି, ଏପଟ ସେପଟ ହେଇ ମୁଁ ଦମନ ଫିଲ୍ମ ଦେଖିପାରିଲିନି। ପ୍ରତୀକ୍ଷା ବି ଦେଖିନି, ଦେଖିବା କ'ଣ ହେଉଛି। ଆଉ ଦେଖିବ ଯଦି ଏହାର ହିନ୍ଦୀ ଭର୍ସନ୍ ଆସିଲା ଦମନର, ତାହେଲେ ହିନ୍ଦୀ ଭର୍ସନ୍ ଦେଖିବା। ଏବେ ତ ଆଉ ହଲ୍ରେ ନାହିଁ, ଦମନ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଅଫସୋସ ରହିଗଲା। ଯେଉଁ ଫିଲ୍ମ ପାଇଁ ମୁଁ ଅପେକ୍ଷା କରିଥିଲି ତାକୁ ଦେଖିପାରିଲିନି। ଆଉ ଗୀତ ଗୁରା ବହୁତ ବଢ଼ିଆ ହେଇଛି, ଷ୍ଟୋରି ବି ବଢ଼ିଆ ହେଇଛି। ସମସ୍ତେ ଆପଣ ଜାଣିଛନ୍ତି, ମୁଁ କିଛି ନୂଆ କହିବିନି। ଆଉ ଛାଡ଼ନ୍ତୁ। ତ ବର୍ତ୍ତମାନ ସମୟ ବାଜିଲାଣି ରାତି 11:30 ପରେ ହେଇଯିବ, 11:30 ପରେ ହେଇଯିବ। ଆଉ ଏପର୍ଯ୍ୟନ୍ତ ଖିଆପିଆ ହେଇନି। ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ପୁଣି ଏଇ କାମ ସବୁ ଅଛି, ଏଡ଼ିଟ୍ ଫେଡ଼ିଟ୍ ଯୋଡ଼ାଯୋଡ଼ି କାମ ସବୁ ଅଛି, ତାକୁ କରିବା। ଆଉ କ'ଣ, ତାପରେ ଦେଖିବା କ'ଣ ହେଉଛି, ରେଷ୍ଟ କରିବା। ଆପଣମାନେ ଯଦି ଖାଇସାରିଲେଣି ଟିକେ ରେଷ୍ଟ କରିନିଅନ୍ତୁ। ଆଉ ରେଷ୍ଟ କରିବା ପୂର୍ବରୁ ବବୁଲ ଗୁରୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟିକେ ସପୋର୍ଟ, ଟିକେ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଭାଇଟା ଟିକେ ଆଗକୁ ଯାଇପାରିବ। ତ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଯଦି ଭଲ ହେଇଛି କହିବେ, ଯଦି ଖରାପ ହେଇଛି ବି ଆହୁରି କହିବେ। କାହିଁକିନା ଖରାପଟା ଶୁଣିଲେ ହିଁ ମଣିଷ ଆଗକୁ ଯାଏ, ଆଉ କିଛି ନୂଆ ଶିଖିବାର ବାଟ ଖୋଜେ। ତ ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ।